ସାଙ୍ଗମାନେ ଦେଖନ୍ତୁ, ଆମ ଗଛରେ ଆମ୍ବ, ମାନେ ଇଏ ପୁରା ମାର୍କେଟ ଆମ୍ବ ଭଳିଆ ହେଇନି। ଏ ବର୍ଷ ଆମର ମାର୍କେଟରୁ ଜମା ଆମ୍ବ ଆସିନି। କାହିଁକି ଜାଣିଛନ୍ତି? ଆମ ଗଛରେ ପୁରା ବଢ଼ିଆ ବଢ଼ିଆ ସାଇଜ୍ର ଆମ୍ବ ହେଇଛି, ଦେଶୀ ଆମ୍ବ। କିନ୍ତୁ ଦେଶୀ ଆମ୍ବ ମାନେ କ'ଣ, ପୁରା ଉନ୍ନତମାନର। ଦେଖନ୍ତୁ କେମିତି ସାଇଜ୍ ହେଇଛି। ଆଉ ଏମିତି ଯେଉଁମାନଙ୍କର ତ ଗଛ ଥିବ, ସେମାନେ ତ ଖାଉଥିବେ। ଆଉ ଯେଉଁମାନଙ୍କର ନାହିଁ, ସେମାନେ ମାର୍କେଟରୁ ଆଣିକି ଖାଉଥିବେ, କିନ୍ତୁ ଏତେ ଟେଷ୍ଟ ଲାଗୁନଥିବ, କାହିଁକିନା ସେ ସବୁ ଗ୍ୟାସ୍ ଦେଇକି ପଚା ହେଉଛି। ତ ସେଥିପାଇଁ ଘରେ ଗୋଟେ ଗୋଟେ ସବୁ ରକମ ଫଳ ଲଗାନ୍ତୁ। ତ ଯେଉଁ ସିଜନରେ ଯେଉଁ ଫଳ ଖାଇବେ, କେତେ ଶାନ୍ତି ଲାଗିବ। ଆଉ ଆମର ଗାଁରେ ତ ବହୁତ ଗଛ ଅଛି, ସବୁ ଫଳର ଗଛ ଆମ ବୁଢ଼ୀମା ଲଗେଇଛନ୍ତି। ଆଉ ଏଇଠି ଗୋଟେ ଆମ୍ବ ଗଛ ଅଛି, ଏତେ ସୁନ୍ଦର ଆମ୍ବ। ସେ ଗଛଟା କିଏ ଲଗେଇଛନ୍ତି ଜାଣିଛନ୍ତି? ୟା ଅଜା ଲଗେଇଛି, ହେଲା କି, ଶ୍ରାବଣୀର ଅଜା ଲଗେଇଛି। ସେଥିପାଇଁ ସିଏ ଆଜି ଉଠିକି, ନିଜେ ଉଠିଲା, ଗଛରେ ଦରାଞ୍ଚି ଲଗେଇ ସବୁ ଏତିକି ଆମ୍ବ ବିଛେଇଛି। ଆଉ ସାପ କାମୁଡ଼ାରେ ତ ରକ୍ଷା ପାଇଗଲା, ହେଲା କି। ମାନେ କେତେ ବଡ଼ ଇଏରୁ ଗୋଟେ ଆଜି ଆମେ ଉଦ୍ଧାର ପାଇଯାଇଛେ, ସତ କଥା। ହଉ, ଚାଲ ଯିବା ଘରକୁ।